ମୋତେ କହୁଛି ମୋ ସ୍ୱାମୀକୁ କହୁଛନ୍ତି ଟ୍ରକରେ ଚଢେଇ ଦେବେ ଆଉ ମୋତେ ନେଇକି ରଖିବେ। ବିଜୟ ମେଜର ମୋତେ ଖରାପ ଭାଷାର କଥା କହିଛି। କଥା ହବୁ କହୁଛନ୍ତି ଆଉ ତୁ ମୋ ପାଖରେ ଶୋଇବୁ। ମୁଁ ତୋର ଯାତ୍ରା ବାଟି ସ୍ୱାମୀ ତୋର କେତେ ପୋଷିବ ତତେ ମୁଁ ଆ ତତେ ରଖିବି। ଖରାପ ଭାଷାର ବହୁତ କଥା କହିଛି। ଆଜି ମୋ ସ୍ୱାମୀ ମେସରୁ ଖାଇବାକୁ ଆଣିକି ଯାଇଥିଲେ ତାପରେ ଦେଖିଲେ ଯେତେବେଳେ ସେଠି କେହି ଖାଇବାକୁ ଦେଉନାହାନ୍ତି ମୋ ସ୍ୱାମୀ ନିଜେ ବସିକି ବି ବାଢ଼ିଲେ ଖାଇବା। ବାଢ଼ିଲେ ଯେମିତି ପ୍ରତାପ ମେଞ୍ଜର ଆଉ ବିଜୟ ମେଞ୍ଜର ଆସି କହିଲେ ତୁ ଆଉ ମାହାଳିକ ଲୋକ ତୁ କାହିଁକି ଆସିକି କଣ୍ଟ୍ରା ଲୋକ ତୁ ଅଜାତି ତୁ କାହିଁକି ଆସିକି ଆମକୁ ଖାଇବା ଛୁଇଁଛୁ। ସେ ଖାଇବା ଛୁଇଁବାଟା କ'ଣ ଭୁଲ କେହି ନଦେଲେ ବୋଲି ସେ ସିନା ବାଢ଼ିକି ଦେଲେ ଆଉ ସେଇଟା ଧରିକି ମୋ ସ୍ୱାମୀକୁ ମାରିକି କେଉଁ ଭଳିଆ କରିଦେବି ଦେଖନ୍ତୁ ସାର୍ କେଉଁ ଭଳିଆ କରିଦେବି। ମୁଣ୍ଡ ଫୁଣ୍ଡ ସବୁ ମାରିକି ଫଟେଇ ଫୁଟା ଦେଇଛନ୍ତି ଆଉ ସାର୍ ମୁଁ ତ ରୁମ୍ରେ ଥିଲି ମୁଁ ଯାଇକି ପହଞ୍ଚିଲି ମୁଁ ଯାଇକି ପଚାରିମି ଯେତେବେଳେ ମୋତେ ବି ମାରିକି ମୋ ନାଇଟ୍ ପ୍ୟାଣ୍ଟ ଚିରି ଦେଇଛନ୍ତି ମୋ ଚୁଟି ମୁଟି ଝୁଟିକି ବହୁତ ମାରିଛନ୍ତି ମୋତେ ମୋ ଛୁଆକୁ ବି ମାରିଛନ୍ତି ମୋର ଛୁଟିଆ ଛୁଆଟେ ମାରିକି ମୋ ଛୁଆକୁ ମୋତେ ବହୁତ ମାରିଛନ୍ତି ଆଉ ସମସ୍ତେ ଆମେ କହିପାରୁନି ଯେ ମୋତେ ବହୁତ ଦୁଃଖ ଲାଗୁଛି ମୋ ସ୍ୱାମୀକୁ ମୋତେ ବହୁତ ମାରିଛନ୍ତି। ଆଉ ମୋତେ କହୁଛି ମୋ ସ୍ୱାମୀକୁ କହୁଛନ୍ତି ଟ୍ରକରେ ଚଢେଇ ଦେବେ ଆଉ ମୋତେ ନେଇକି ରଖିବେ। ବିଜୟ ମେଜର ମୋତେ ଖରାପ ଭାଷାର କଥା କହିଛି। କଥା ହବୁ କହୁଛନ୍ତି ଆଉ ତୁ ମୋ ପାଖରେ ଶୋଇବୁ। ମୁଁ ତୋର ଯାତ୍ରା ବାଟି ସ୍ୱାମୀ ତୋର କେତେ ପୋଷିବ ତତେ ମୁଁ ଆ ତତେ ରଖିବି। ଖରାପ ଭାଷାର ବହୁତ କଥା କହିଛି। ମୁଁ ଯାଇଥିଲି ଆଜ୍ଞା ମେସକୁ ଖାଇବା ଆଣିବାକୁ। ସବୁ ନନାମାନେ ଆଜି ମଦ ପିକିରି କିଏ କୁଆଡ଼େ ଯାଇଥିଲେ ଆମେ ଜାଣିନୁ। ମୁଁ ଖାଇବା ଦେଇ ଆଣିବାକୁ ଗଲି କେହି ନଥିଲେ ବି ଭୋକ ହେଲାଣି ଟାଇମ୍ ଦୁଇଟା ହୋଇଗଲାଣି। ସେଇଠୁ ମୁଁ ନିଜେ ବାଢ଼ିକିରି ଆଣିଲି ଖାଇବା। ଯେତେବେଳେ ଖାଇବା ବାଢ଼ିକିରି ଆଣିଲି ସେଠି ଆଉ କେହି ଲୋକ ନଥିଲେ। ଆଗ ଦୁଇଟା ଡ୍ରାଇଭର ଆସିଲେ ସେମାନେ ଖାଇବା ମାଗିଲେ ମୁଁ ଖାଇବା ଦେଲି। ଆଉ ସବୁ ଲେବର ଲୋକମାନେ ଆସିଲେ ଛୋଟ ଛୋଟ ଲୋକମାନେ ମୁଁ ତାଙ୍କୁ ବି ବାଢ଼ିକିରି ଦେଲି ଖାଇବାକୁ ଯେତେବେଳେ ଦେଲି। ଏଇ କଥାରେ ଦୁଇଟା ବଡ଼ ଲୋକ ଆସିଲେ ଯେ କହିଲେ ଆମେ ଡ୍ରାଇଭର ତୁ ଆମକୁ ମାଛ ଦେ ଅମକ ଦେ ସମକ ଦେ ସେ ମାଗିଲେ। ମୁଁ କହିଲି ମୁଁ ଜାଣିନି ଯାହା ହେଇଛି ମୁଁ ତାହା ଦେବି। ମୁଁ ତାଙ୍କୁ ସେଇଆ ଦେଲି। ଦେଲା ପରେ ହେଉଠୁ ଆଉ କିଛି ବୁଝିଲେନି ଯେ ଆଉ ଗୋଟେ ଡ୍ରାଇଭର ଆସିଲେ ମୋ ମାଆ ଭଉଣୀ ନେଇକିରି ମୋତେ ସୋଜିଲା। ସୋଜିଲା ପରେ ହେଉଠୁ ତାଙ୍କର ପାଞ୍ଚ ଛଅ ଜଣ ସହିତ ମିଶିକିରି ମୋତେ ବି ଧକା ପକେଇ ସାରିଲେ। ଏଇଠୁ ସିଆଡ଼ୁ ମ୍ୟାନେଜର ମାନେ ତାଙ୍କ ଯଦି ଫୋନ୍ କଲା ମ୍ୟାନେଜର ମାନେ ଆସିଲେ ପ୍ରତାପ ବାବୁ ଆମର ବିଜୟ ବାବୁ ସେ ସେମିତି ଆସିକିରି ମୋତେ ଚେୟାର ଉଠେଇକିରି ଆଗ ମାରିଲେ। ମାରିଲା ଭିତରେ ଏଇଠୁ ଗୋଟେ ଗୋଇଠା ମାରିଲେ ମୁଁ ଆସି ପେଜ ଭିତରେ ବସିଲି। ଯେତେବେଳେ ପେଜ ଭିତରେ ବସିଗଲି ଏଇଠୁ ମୋର ଆଉ କିଛି ରାହା ନାହିଁ ମୋତେ ସେତେବେଳେ ଘେରି ଗଲାଣି ପାଞ୍ଚ ଜଣ ଖଣ୍ଡେ ମାରିବାକୁ। ମୁଁ ଠିଆ ହେଇଛି ମୋତେ ମାରାମରି କଲେ ଯାହା ବି କଲେ ମୁଁ ଆଉ ସେଠି ବି କିଛି କହିପାରୁନି ଏକୁଟିଆ। ଯେତେବେଳେ ମୁଁ ଏ କଥା କହିଲି ଏଇଠୁ ଏଠି ମୁଁ ରହିଛି ମୋତେ ମାରି ଚାଲିଛନ୍ତି। ଆମ ସାର୍ଙ୍କ ଦେଇ ଫୋନ୍ କଲା ସାର୍ଙ୍କ ଦେଇ ଫୋନ୍ କଲା ସାର୍ ବି ଆସୁଛନ୍ତି। ସାର୍ ବି କହିଲେ ଝଗଡ଼ା ଝାଣ୍ଡି କରନି ସାର୍ ବୁଝୁଛନ୍ତି। ସାର୍ ଇଆଡ଼େ ବୁଝାବୁଝି କରୁଛନ୍ତି ସେ ମୋତେ ନେଇକିରି ଏଇଠୁ ସିଆଡ଼େ ମାରିଲେ ମୋତେ ଗୋଟେ ବର ଗଛ କହୁଥିଲେ ଏକୁଟିଆ ମୋତେ ମାରିକିରି କହୁଛନ୍ତି ମାରିଆ କଣ୍ଟରା ତୁ ମୋର କ'ଣ କରିବୁ ଆଉ ଆମେ ଯାତ୍ରା ପାଟିରେ ମ୍ୟାନେଜର ତୋ ସ୍ତ୍ରୀ ଆମ ପାଖରେ ଶୋଉଛି ଆମ କତି ସବୁଦିନ ରାତିରେ ଆଉଛି ଏ ସେମିତି ବହୁତ ପ୍ରକାର କଥା କହିକିରି ମୋତେ ଏଇଠୁ କହିଲେ ତୁ ଛୋଟ ଜାତି ତୁ କାହିଁ ଯାଇକିରି ମେସ ହାଣ୍ଡିରେ ହାତ ମାରିଲୁ ତୁ ଜାତିରେ କଣ୍ଡରା ତୁ ହରିଜନ ଲୋକ ତୁ କ'ଣ ହାତ ମାରିଲୁ ଏତେ ଲୋକ ଖାଇବେ ଏ କଥା କହିକିରି ମୋତେ ବହୁତ ମରାମରି କଲେ। ମରାମରି ଯେତେବେଳେ କଲେ ପ୍ରତାପ ବାବୁ ମଦ ପିଙ୍ଗିରି ଆସିଥିଲେ କିଛି ବୁଝିଲେନି ସାଙ୍ଗେ ସାଙ୍ଗେ ମୋତେ ତାଙ୍କର ଲେବର ବି ଆଉ ଡକେଇକିରି ପାଞ୍ଚ ଛଅ ଜଣ ଅଛନ୍ତି ସେ ଗୁଣ୍ଡାଗିରି କରୁଛନ୍ତି ସେମାନଙ୍କୁ ଲଗେଇକିରି ମୋତେ ବହୁତ ମାରିଲେ ବି ବହୁତ ଲୋକ ଥିଲେ ସେମାନେ ବି ସେଠି ଦେଖିଛନ୍ତି ଡ୍ରାଇଭର ସହ ସମସ୍ତେ ମିଶିକିରି ମୋତେ ମାରିଲେ ତ ମାରିଲେ ଦେଖନ୍ତୁ ଏମିତି ମାରିକିରି ଏଠି ଖଣ୍ଡିଆ ଖାବରା କରି ପକେଇଛନ୍ତି ଗୋଡ଼ ବି ମାରିକିରି ମୋର ଏଞ୍ଜଳ କରିଦେଇଛନ୍ତି ମୁଁ ଚାଲିପାରୁନି ମୋର ହାତ ଗଣ୍ଠି ମୁଣ୍ଡ ମୋ ମୁଣ୍ଡକୁ ବହୁତ ଗୋଇଠା ମାରିଯାଇଛି ମୋତେ ମାରିଲେ ଯେ ମୋର କିଛି ରାହା ନାହିଁ କହିବାକୁ। ସାର୍ ଆସିଲେ ସାର୍ ଆସିଲା ପରେ ବୁଝିଲେ ସାର୍ ବୁଝିଲା ପରେ କ'ଣ ହେବ ସେ ମୋତେ ଆସିକି ଜବରଦସ୍ତ ମାରୁଛନ୍ତି କାର୍ରେ ବସେଇ ନେଇକି ରାସ୍ତା ଉପରେ ମାରିଲେ ତାପରେ ବରଗଛ ମୂଳେ ପକେଇକିରି ମାରିଲେ ଆଉ କେତେ ଜାଗାରେ ମାରିବେ।